ଖଟା ମିଠା ଲେମ୍ବୁ ଆଚାର ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବହୁତ ଟେଷ୍ଟି। ଖଟା ମିଠା, ଟିକେ ଖଟା ଟିକେ ମିଠା ଲେମ୍ବୁ ଆଚାର ବହୁତ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ channel traditional foods recipe with Priya. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲନ୍ତୁ, ମୁଁ ଶିଖାଇବାକୁ ଚାହୁଁଛି ଲେମ୍ବୁ ଆଚାର କେମିତି କରିବା। ଖଟା ଟିକେ ଲାଗିବ, ମିଠା ଟିକେ ଲାଗିବ, ତା ସହିତ ପିତା କମ୍ ଆଉ ସୁରକ୍ଷିତ ବେଶୀ ଦିନ ରହିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିଖାଉଛି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଆଶା କରୁଛି ମୋ ସହିତ ଏମିତି ସାଥ ଦେବେ। ଚାଲନ୍ତୁ, ଏଥିପାଇଁ କ'ଣ କରିବାକୁ ପଡ଼ିବ? ମୁଁ ଆଣିଛି ଅଧା କିଲୋ ଲେମ୍ବୁ। ମୁଁ ବାଡ଼ିରୁ ତୋଳିକି ଆଣିଛି ଅଧା କିଲୋ ଲେମ୍ବୁ। ଆପଣ ମାର୍କେଟରୁ ଆଣନ୍ତୁ କିମ୍ବା ଗଛ ଥିଲେ ବାଡ଼ିରୁ ଆଣନ୍ତୁ, ତାକୁ ଭଲ ଭାବରେ ଧୋଇଦେବା। ମୁଁ ସେଇ ଅଧା କିଲୋ ଲେମ୍ବୁକୁ ଭଲ ଭାବରେ ଏଠି ଧୋଇ ଦେଉଛି। ଧୋଇକିରି ଅଲଗା ଫିଲ୍ଟର କରିଦେଉଛି। ଆଉ ସେଥିରେ ସମସ୍ତ ଲେମ୍ବୁକୁ ଭଲ ଭାବେ ଧୋଇ ସାରିଲା ପରେ ତାକୁ ମୁଁ ଟିକେ କଣା କରିବି, ଟିକେ ଫୁଟେଇ ଦେବି। ଛୁଞ୍ଚିରେ ହେଉ, କଣ୍ଟା ଚାମଚରେ ହେଉ, ଲେମ୍ବୁ କଣ୍ଟାରେ ହେଉ, କେଉଁଥିରେ ବି ହେଲେ ଟିକେ ଫୁଟେଇ ଦେବେ। ଆଉ ଫୁଟେଇ ଦେଇ ସାରିଲା ପରେ ଆମେ ତାକୁ ଟିକେ ଦରସିଝା କରିବା। କାହିଁକି ଫୁଟାଉଛନ୍ତି? ଟିକେ ଦରସିଝା କରିଲେ, ନିଆଁରେ ଟିକେ ବସେଇଲେ, ଗରମ କରିଲେ ତା ଭିତରେ ଥିବା ଏୟାର ପାସ୍ କରିବାକୁ ବାଟ ଖୋଜିବ ଆଉ ସେ ଫାଟିଯିବ ମନକୁ। ମନକୁ ଫାଟିଗଲେ ଭିତରେ ପାଣି ପଶିଯିବ ଆଉ ଟେଷ୍ଟ କମିଯିବ ଆଉ ସେ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ଆମେ ଟିକେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ, ସମସ୍ତ ଲେମ୍ବୁକୁ ଫୁଟେଇ ସାରିଲା ପରେ କ'ଣ କରିବା ନା, ତାକୁ ଆମେ ଟିକେ ଗରମ କରିବା। 5 ମିନିଟ୍ ପାଇଁ ମୁଁ ଗରମ କରିବି। ଅଧା ଗ୍ଲାସ୍ ପାଣିରେ, ପାଣି ଦେଇକରି ମୁଁ ପ୍ରେସରରେ 5 ମିନିଟ୍ ବସାଉଛି। ଟିକେ ସୁଁ ସୁଁ ହେଇଗଲେ ସେ ଦରସିଝା ଜଲ୍ଦି ହେଇଯିବ। ଆପଣ ପ୍ରେସରରେ କରନ୍ତୁ କିମ୍ବା ଡେକ୍ଚିରେ କରନ୍ତୁ, ଚଳିବ। ଆଉ ଏଇଭଳି ଭାବରେ 5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖିଦେବା। ସୁଁ ସୁଁ ହେଇଯିବ ଭଲ ଭାବରେ। ଦେଖନ୍ତୁ, ତା କଲର୍ କେମିତି ଚେଞ୍ଜ ହେଇଗଲା। ଲେମ୍ବୁର ଉପର ଚୋପାର କଲର୍ କେମିତି ଚେଞ୍ଜ ହେଇଗଲା। କାହିଁକି ଆମେ ଗରମ କରିବା? କାରଣ ଲେମ୍ବୁ ଚୋପାରେ ଯେଉଁ ପିତା ଅଂଶ ଅଛି, ଗରମ କଲେ ସେ ବାହାରିଯିବ। ଆଉ ଲେମ୍ବୁର ଖଟା ଅଂଶ ଯିବ ନାହିଁ, କିନ୍ତୁ ପିତା ଅଂଶଟା ବାହାରିଯିବ। ସେଥିପାଇଁ ଆମେ ଟିକେ ଗରମ କରିଲେ। ନହେଲେ ପିତା କଟେଇବା ପାଇଁ ନା ବହୁତ ଦିନ ଲାଗେ। ଏବେ ସେଇ ଲେମ୍ବୁକୁ ଥଣ୍ଡା କରିକି ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ମୁଁ ଯେମିତି କାଟୁଛି, ଆପଣ ଚାରି ପିସ୍ କରନ୍ତୁ, ଦୁଇ ପିସ୍ କରନ୍ତୁ, ପାଞ୍ଚ ପିସ୍, ଛଅ ପିସ୍ କରନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ଆପଣ ପିସ୍ କରିବେ। ମୁଁ ଛୋଟ ଛୋଟ ପିସ୍ କରୁଛି। ଏଇଭଳି ପ୍ରତ୍ୟେକ ଲେମ୍ବୁକୁ ଛୋଟ ଛୋଟ ପିସ୍ରେ ଆପଣ କାଟିଦେବେ। ଯେମିତି ମୁଁ କାଟୁଛି, ସେଇଭଳି ଆପଣ କାଟି ଦିଅନ୍ତୁ। କାହିଁକି ନା ତା ଭିତରକୁ ମସଲା ଯେମିତି ସଫିସିଏଣ୍ଟ ଠିକ୍ସେ ଯିବ ଆଉ ଟେଷ୍ଟ ଭଲ ହେବ। ଏଇଭଳି ସମ୍ପୂର୍ଣ୍ଣ କାଟି ସାରିଲା ପରେ ମସଲା ଯୋଗାଡ଼ କରିବା। ଏଥିପାଇଁ ମୁଁ ଆଣିଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ। ପଞ୍ଚଫୁଟଣରେ ତ ସବୁ ଜିନିଷ ଅଛି, ଆପଣ ଜାଣିଛନ୍ତି। ଜିରା, ସୋରିଷ, ମେଥି, ପାନମଧୁରୀ, କଳା ଜିରା ସବୁ ଅଛି। ଆଡ଼ିସନାଲ୍ ଆମେ ନେବା ଜୁଆଣି ଆଉ ଜିରା, ସୋରିଷ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହେଙ୍ଗୁ। ତା ସହିତ ମିଠା ପାଇଁ ଟିକେ ଗୁଡ଼ ମୁଁ ୟୁଜ୍ କରୁଛି, ଆପଣ ଚିନି ବି ୟୁଜ୍ କରିପାରିବେ। ଆଉ ସୋରିଷ ତେଲ, ଭିନେଗାର। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ତ ମିଠା ମିଠା ଆପଣ ସ୍କିପ୍ କରିକିରି କେବଳ ଖଟାରେ କରିପାରିବେ। ଏବେ ମୁଁ ଶୁଖିଲା ଲଙ୍କାକୁ ଟିକେ ଭାଜୁଛି। ବାକି ଯେଉଁ ର ମେଟେରିଆଲ୍ ଜିନିଷକୁ ସବୁ ମୁଁ ଭାଜିବି, ଅଳ୍ପ ଭାଜିବି। ଏବେ ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣ ପକାଇଲା ପରେ ମଧ୍ୟ, ପକାଇକି ଟିକେ ଭାଜିଲା ପରେ ବି ଆଡ଼ିସନାଲ୍ ମୁଁ ସୋରିଷ ପକାଇବି ଆଉ ଜିରା ପକାଇବି। ଆଡ଼ିସନାଲ୍ ସୋରିଷ କିଛି ଆଉ ଜିରା କିଛି ମୁଁ ପକାଇବି। ମୁଁ ଅଳ୍ପ ତେଲ, ଅଳ୍ପ ମସଲାରେ ଅଧିକ ଦିନ ସୁରକ୍ଷିତ ରହିବାର ରାସ୍ତା ବାହାର କରିଛି। ଏବେ ଜିରା କିଛି ସେଥିରେ ଆମେ ଆଡ଼୍ କରିବା। ସମସ୍ତ ମସଲାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଅଧିକ ଗରମ କରିବା ନାହିଁ, ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଲାଷ୍ଟକୁ ଆମେ ଜୁଆଣି ପକାଇକିରି ଭାଜିବା। ସମସ୍ତ ମସଲା ଗୁଣ୍ଡ 50 ଗ୍ରାମ ଭଳି ମୁଁ ନେବାକୁ ଚାହୁଁଛି। ଏବେ ଲାଷ୍ଟକୁ ଆମେ ଜୁଆଣି କିଛି ଭାଜିବା। ଜୁଆଣିର ଫ୍ଲେଭର ବି ବହୁତ ବଢ଼ିଆ ଲାଗେ ଆଚାର ପାଇଁ। ମେଥି, ଜୁଆଣି ଆଉ ଜିରା, ଏସବୁର ଫ୍ଲେଭର ବହୁତ ଟେଷ୍ଟି। ଏବେ ଆମେ ଭାଜିକି ରଖିଥିବା ସମସ୍ତ ମସଲାକୁ ଆମେ ଗୁଣ୍ଡ କରିଦେବା। ଗ୍ରାଇଣ୍ଡରରେ କରନ୍ତୁ କିମ୍ବା ହେମଦସ୍ତାରେ କରନ୍ତୁ, କିଛି କିଛି ଫରକ ପଡ଼ିବନି। ଗୁଣ୍ଡ ହୋଇସାରିଲା ପରେ ଆମେ ପୁଣି ଥରେ କଡ଼େଇ ବସେଇବା ନିଆଁରେ। ଏବେ ଟିକେ ତଡ଼କା ଲଗାଇବା, ଟିକେ ଛୁଙ୍କ ଦେବା। କାହିଁକି ଆମେ ଟିକେ ଛୁଙ୍କ ଦେବା? ଏଇଥିପାଇଁ ସେଥିରେ ସୋରିଷ ତେଲ ମୁଁ 20 ଗ୍ରାମ ଭଳି ପକାଉଛି, କାରଣ ମୁଁ ଅଳ୍ପ ତେଲରେ ସବୁ କରିବାକୁ ଚାହୁଁଛି। ଆଉ ଏବେ ଆମେ 20 ଗ୍ରାମ ଭଳି ତେଲ ଆମେ ପକାଇବା। 50 ଗ୍ରାମ, 20 ଗ୍ରାମ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଅଧିକ କମ୍ ବି କରିପାରିବେ। ଆଉ ମୁଁ ଏଠି ସୋରିଷ ଗରମ ହେଲା ପରେ ପଞ୍ଚଫୁଟଣରୁ କିଛି ପକାଇବି। ଏବେ ପଞ୍ଚଫୁଟଣ ଟିକେ ତଡ଼କା ଲାଗିବ, ତା'ର ଫ୍ଲେଭର ଆସିବ, ବଢ଼ିଆ ସ୍ମେଲ୍ ଆସିବ। ୟା ପରେ ମୁଁ ହେଙ୍ଗୁ ପକାଇବି। ମୁଁ ହେଙ୍ଗୁ ଗୋଟେ ଚାମଚ ଭଳି ରଖିଛି, ପକାଉଛି। ଯଦି ହେଙ୍ଗୁ ଷ୍ଟ୍ରଙ୍ଗ ଥାଏ, ତାହେଲେ ଅଧା ଚାମଚ ପକାନ୍ତୁ। ଯଦି ଷ୍ଟ୍ରଙ୍ଗ କମ୍ ଥାଏ, ତାହେଲେ ଗୋଟେ ଚାମଚ ପୁରା ପକାଇ ଦିଅନ୍ତୁ। ଏଇଭଳି ହେଇସାରିଲା ପରେ, ସେ ଫୁଟିଗଲା ପରେ ଭଲକି, ମୁଁ ଗୁଡ଼ ସେଥିରେ ପକାଇକିରି ପାଗ କରିବି। ଖଟା ସହିତ ଟିକେ ମିଠା କରିବା ପାଇଁ ଯେଉଁମାନଙ୍କୁ ମିଠା ପସନ୍ଦ ସେମାନେ ଗୁଡ଼ କିମ୍ବା ଚିନି ଏଇଠି ଆମେ ଏଇ ସମୟରେ ପକାଇବେ, ତାକୁ ଟିକେ ପାଗ କରିବେ। ଯଦି ମିଠା ପସନ୍ଦ ନୁହେଁ, ଖାଲି ଖଟା ପସନ୍ଦ, ତାହେଲେ ସ୍କିପ୍ କରିଦେଇପାରିବେ ମିଠାକୁ, କେବଳ ଛୁଙ୍କ ଦେବେ। ଛୁଙ୍କ ଦେଇକରି ଆପଣ ଲେମ୍ବୁ ମସଲାକୁ ଏକାଠି କରିପାରିବେ, ମିକ୍ସ କରିବେ। ମୁଁ ଏଠି ଟିକେ ମିଠା ପକାଇଲା ପରେ ପାଗ ହେଇଗଲା ପରେ ଭେରସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇଲି ତାର କଲର୍ ଆସିବା ପାଇଁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆଉ ଗ୍ୟାସ୍ର କିଛି ଆବଶ୍ୟକ ନାହିଁ, ଗରମ କରିବା ଆଉ କିଛି କେମିତି ଦରକାର ନାହିଁ। ଏବେ ଲେମ୍ବୁକୁ ସେଥିରେ ମିକ୍ସ କରିବା। ଲେମ୍ବୁକୁ ଭଲ ଭାବରେ ସେଥିରେ ମିକ୍ସ କରିସାରିଲା ପରେ ଯାହା ମସଲା ଗୁଣ୍ଡ ଆମେ କରିଛନ୍ତି ସେଥିରେ ଆମେ ଆଡ଼୍ କରିବା। ଏବେ ଲେମ୍ବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏଇଭଳି ଭଲ ଭାବରେ ଗୋଳେଇ ସାରିଲା ପରେ ଗୁଣ୍ଡ ରଖିଥିବା ମସଲାକୁ ଆମେ ସେଥିରେ ଆଡ଼୍ କରିବା। ଯେଉଁମାନଙ୍କୁ ଅଧିକ ତେଲ ମସଲା ପସନ୍ଦ ସେ ଅଧିକ ନେଇପାରିବେ, ଯେଉଁମାନଙ୍କୁ ତେଲ ମସଲା କମ୍ ପସନ୍ଦ ସେମାନେ ଏଇଭଳି କମ୍ କ୍ୱାଣ୍ଟିଟିରେ ବି କରିପାରିବେ। କାହିଁକିନା କିଣା ଆଚାର କେବେ ତେଲ ମସଲା ବେଶୀ ପଡ଼େନି, ଟିକେ ମସଲା ପଡ଼ିଥିବ କିନ୍ତୁ ତେଲ କ୍ୱାଣ୍ଟିଟି କମ୍ ଥାଏ। ସେମାନେ ଅଧିକ ସୁରକ୍ଷିତ ରଖନ୍ତି ଏଇଥିପାଇଁ କି ଭିନେଗାର ଦିଅନ୍ତି, ଏସିଟିକ୍ ଏସିଡ଼୍, ସାଇଟ୍ରିକ୍ ଏସିଡ଼୍ କିମ୍ବା ଭିନେଗାର ଏଇଭଳି କିଛି ସେମାନେ ଦିଅନ୍ତି ବୋଲି ଅଧିକ ତେଲ ତାଙ୍କର ଦରକାର ପଡ଼େନି। ତେଣୁ ଆମେ ବି ସେଇଭଳି ଅଧିକ ତେଲ ନ ପକାଇକି କମ୍ ତେଲରେ ବି କରିପାରିବା। ୟା ପରେ ହଳଦୀ ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ହଳଦୀ 1 ଚାମଚ ପକାଇଲେ ହେଇଯିବ ଅଧା କେଜି ପାଇଁ, ଆଉ ଲୁଣ 4 ଚାମଚ ମୁଁ ବଡ଼ ଚାମଚରେ ପକାଉଛି। ଲେମ୍ବୁର ଖଟା ଅଂଶ ପାଇଁ ଲୁଣ ଟିକେ ଅଧିକ ଦରକାର ପଡ଼େ, ତେଣୁ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ, ଯେତିକି ଆପଣଙ୍କୁ ପସନ୍ଦ ସେ ଅନୁସାରେ କମ୍ ବେଶୀ ୟାକୁ ବି କରିପାରିବେ। ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ କିଛି କରିବାର ନାହିଁ, କେବଳ ବମ୍ରେ ଆମେ ଜାରରେ ଆମକୁ ୟାକୁ ରଖିଦେବାର ଅଛି। ଆଉ ଯଦି ତେଲ ଅଧିକ ଦରକାର ପଡ଼ୁଛନ୍ତି ଭାବୁଛନ୍ତି, ତାହେଲେ କିଛି ତେଲ ଆପଣ ଗରମ କରିକି ପୁଣି ଥଣ୍ଡା କରିକି ସେଥିରେ ଆଡ଼ିସନାଲ୍ ଜଷ୍ଟ ଢାଳିଦେବେ। ଏତିକି ହିଁ କରିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଡେଲିସିୟସ୍। ଆଉ 8-10 ଦିନ ଜଷ୍ଟ ବମ୍ରେ ରଖିଦିଅନ୍ତୁ, ତାପରେ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ସହିତ ଏଇଭଳି ସାଥ ଦିଅନ୍ତୁ। Thank you.